ଯେତେବେଳେ ଜିରୋ ନାଇଟ୍ ବାସ୍ ଆଉ କିଛିଟା ସମୟର ହାତରେ ରହିଛି, ତାପରେ ପୁରା ପୃଥିବୀ ଯେତେବେଳେ ନ୍ୟୁ ଇୟର୍ ପାଳିବ ଆଉ ନ୍ୟୁ ଇୟର୍କୁ ନୂଆ ବର୍ଷକୁ ଗୋଟେ ସ୍ୱାଗତ କରିବା ପାଇଁ ଯେଉଁଠି ସବୁଠି ଉତ୍ସବ ମୁଖର ଗୋଟେ ପରିବେଶ ଦେଖିବାକୁ ମିଳିଛି, ଇଏ ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ରାଜଧାନୀର ଚନ୍ଦ୍ରଶେଖରପୁର ସ୍ଥିତ ଏମ୍ବାସି କ୍ଲବରେ ଅଛୁ, ଯେଉଁଠିକି ଆଉ କିଛି ସମୟ ପରେ ଭିଡ଼ ଖଚାଖଚ ଜମିବ ଆଉ ନାଚ ଗୀତରେ ମସଗୁଲ ହେବେ ଯୁବପିଢ଼ି, ଏବଂ ତା ସହିତ ଯେଉଁ ମଜା, ଯେଉଁ ନୂଆ ବର୍ଷକୁ ସ୍ୱାଗତ କରିବାର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ରହିଛି, ତାକୁ ମଧ୍ୟ ଢେର ଅପେକ୍ଷା କରି ରହିଛନ୍ତି। ତେବେ ଇଏ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଲା ଏମ୍ବାସି କ୍ଲବ କିଭଳି ଭାବେ ସୁନ୍ଦର ଲାଇଟ୍ ଏବଂ ଗୀତରେ ପାଇଁ ମଧ୍ୟ ପୁରା ପ୍ରିପାରେସନ୍ ସରିଯାଇଛି, ସବୁ ପ୍ରକାର ପ୍ରସ୍ତୁତି ସରିଛି, ଏବଂ ଇଏ ଆପଣ ଦେଖିପାରୁଥିବେ କିଭଳି ଭାବେ ଲାଇଟ୍ ଚକମକ ଲାଇଟ୍ରେ ଲାଗିଛି। ଏବଂ ଏଠି କେବଳ ରାଜଧାନୀର ଯୁବପିଢ଼ି ନୁହଁ, ଏହା ସହିତ ବିଦେଶୀ ଅତିଥିମାନେ ମଧ୍ୟ ଆସିଛନ୍ତି, କେମିତି ନୂଆବର୍ଷକୁ ପାଳନ କରିବେ, କେମିତି ସେମାନଙ୍କର ନୂଆବର୍ଷ ଗୋଟେ ଭଲ ଜିରୋ ନାଇଟ୍ କେତେ ପରଫେକ୍ଟ ହେବ, କେତେ ବଢ଼ିଆ ସେମାନେ ଏନ୍ଜୟ କରିପାରିବେ, ତାକୁ ନେଇ ମଧ୍ୟ ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଅଛି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ୱେଲକମ୍ ଟୁ ଇଣ୍ଡିଆ, କେସେ ଇଂଲିଶ ଇଂଲିଶ ଓକେ, ହ୍ୱାଟ୍ ୟୁ ଥିଙ୍କ, ହ୍ୱାଟ୍ସ ଦ ପ୍ଲାନ୍ ଫର୍ ଜିରୋ ନାଇଟ୍? ଆଇ ଥିଙ୍କ ଇଟ୍ସ ଗୁଡ୍ ମିଡ୍ ନାଇଟ୍, ଏ ବିଗ୍ ନାଇଟ୍ ହିୟର୍, ୟୁ ନୋ ନ୍ୟୁ ଇୟର୍ ଇଜ୍ କମିଙ୍ଗ ଅପ୍, ଓକେ, ସୋ ଆଇ ଥିଙ୍କ ଲଟ୍ ଅଫ୍ ପିପଲ୍ ବି ହିୟର୍ ଟୁ ଏନ୍ଜୟ ୟର୍ ସେଲ୍ଫ, ଲାଇକ୍ ଫ୍ଲେକ୍ସ, ଲାଇକ୍ ଡାନ୍ସ, କାଚ୍ କ୍ରୁଜ୍, ଲାଇକ୍ ଇଏ ଆଇ ଥିଙ୍କ ବି ଏ ଗ୍ରେଟ୍ ନାଇଟ୍ ହିୟର୍। ସୋ ନିହାତି ଭାବେ ଆପଣ ଶୁଣୁଥିଲେ, ତାଙ୍କୁ ଏଇ ଯେଉଁ ନୂଆବର୍ଷକୁ ସ୍ୱାଗତ କରିବାର ତାଙ୍କର ଗୋଟେ ଅଲଗା ପ୍ରକାର ଉତ୍ସାହ ରହିଛି, ଏବଂ କେମିତି ସେ ତାକୁ ଏନ୍ଜୟ କରିବେ, କେମିତି ସେ ନାଚ ଗୀତରେ ମସଗୁଲ ଏବଂ ନୂଆ ବର୍ଷକୁ ଗୋଟେ ସ୍ୱାଗତ କରିବେ, ସେଟା ଗୋଟେ ତାଙ୍କ ଭିତରେ ଅଲଗା ପ୍ରକାର ଉତ୍ସାହ ରହିଛି। ଆମେ ଅନ୍ୟ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତେବେ କିଛି ସମୟ ପରେ ଏଠି ଯୁବପିଢ଼ିଙ୍କର ମଧ୍ୟ ଭିଡ଼ ଜମିବ, ଯୁବପିଢ଼ି ଆସିବେ, ନାଚ ଗୀତରେ ମସଗୁଲ ହେବେ, ଆଉ ଇଏ କ୍ଲବରେ ଯେଉଁ ପ୍ରିପାରେସନ୍ ବର୍ତ୍ତମାନ ଯାଏଁ ଅଛି, ଯେ କେମିତି ଆପଣ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆପଣ କେତେ ଉତ୍ସାହ ଅଛନ୍ତି ଆଉ କେତେ ପ୍ରିପେୟାର ଅଛନ୍ତି? ବେଶୀ ତ ବହୁତ ସାରା ଏକ୍ସାଇଟେଡ୍ ହେ କି ନୂଆ ସାଲ ଆ ରହା ହେ ଔର କ୍ରାଉଡ୍ ବି ଅଭି ଅଚ୍ଛା ହି ଆ ରହା ହେ, ସବ ବୁକିଙ୍ଗ ସବ ପୁରା ସୋଲ୍ଡ ଆଉଟ୍ ହେ, ଔର ବାକି ଜିତନା ବି ଇଏ ହମ ସୋଚ ରହେ ହେ କି ହମ ଅପନେ ସାଇଡ୍ ସେ ବେଷ୍ଟ ଦେଙ୍ଗେ, ଔର ମ୍ୟୁଜିକ୍ ମେ ବି କୋଇ ଚିଜ କମି ନହିଁ ହୋଗି, ଫୁଲ ଅନ୍ ଏଣ୍ଟରଟେନମେଣ୍ଟ ମିଲେଗା। ଓୟା ନିହାତି ଭାବେ ବିଶ୍ୱନାଥ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯାହା ପ୍ରତିକ୍ରିୟା ଆସୁଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍କୁ ନେଇ, କାରଣ ପୁରୁଣା ବର୍ଷକୁ ବିଦାୟ ଦେବେ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବେ। ଆପଣ ନଜର ରଖିଥାନ୍ତୁ, ବହୁତ ବହୁତ ଧନ୍ୟବାଦ ବିଶ୍ୱନାଥ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।